ଆସିଥିଲି ଏଇ ନିଅ ତମ କଣ୍ଡମ ଆରେ ତ କଣ ଏଇଟା କଣ୍ଡମ ବା ଆଉ ତୁ ବାପାକୁ କଣ୍ଡମ ଶିଖେଇବୁ ମୁଣ୍ଡରେ ବଟାକୁ କଣ୍ଡମ କଣ କରିବୁ ମୋର କଣ ହବ ମୋର ନା ମୁଁ ତମକୁ କଣ୍ଡମ ମାଗିଥିଲି ତମ କଣ୍ଡମ ମୁଁ ମାଗିଥିଲି ଆଉ କଣଟା ମାଗିଥିଲ ମୁଁ ତମକୁ କଣ ମାଗିଲି କଣ ମାଗିଲ ମୁଁ ମାଗିଲି ହଁ ମୁଁ ତମକୁ କ୍ୟାଣ୍ଟିନରେ ମାଗିଲି ତମେ କଣ ମାଗିକି ଦଉଛ ତମକୁ ସୁବା ଭୁଲ ନେଇଗଲି ମୁଁ କ୍ୟାଣ୍ଡେଲ ମାଗିଥିଲି ବାପା ଆରେ କାଣ୍ଡରେ କଣ କରିବୁ କ୍ୟାଣ୍ଡେଲ ଲାଇନ୍ ନାହିଁ ବା ଆରେ ମୁଁ ତ ଘରୁ ଆଇଲୁ ଲାଇଟ୍ ବୁଲୁଥିଲା ଫ୍ୟାନ୍ ଜଳୁଥିଲା ପଡ଼ୋଶୀ ଘର ଲାଇନ୍ ନଥିଲା ମତେ ଭାଉଜ କହିଥିଲେ ଆଣିବା ପାଇଁ କ୍ୟାଣ୍ଡେଲ ହଉ ବାପା ମୁଁ ଯାଉଛି ହଉ ନିଅ ତମ ପଇସା ବାବୁ ସେଟା